ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜିର ଦିନଟି ସମସ୍ତଙ୍କର ଭଲରେ ଯାଉ। ଯେହେତୁ ଆଜି ମକର ସଂକ୍ରାନ୍ତି, ସମସ୍ତେ ତ ଭଲରେ ରୋଷେଇବାସ ତ ସମସ୍ତଙ୍କର ସରିବଣି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ରୋଷେଇବାସ ସରିଗଲାଣି। ଚାଲନ୍ତୁ ଦେଖିବା ମୁଁ ଆଜି ଦିନ ଯାକ କ'ଣ କ'ଣ କରିଛି। ପ୍ରଥମରୁ ମୁଁ ଠାକୁର ପୂଜା କରିସାରିଲାଣି, ଆମର ଭୋଗ ବି ଦିଆ ସରିଲାଣି। ତାପରେ ମୁଁ ଚାଲିଲି ଆମର ବନ୍ଧା ଆଉ ଅଟାରେ ତିଆରି ପିଠା କରିବା ପାଇଁ। ପ୍ରଥମେ ମୁଁ ବସେଇଲି ତାୱା। ତାୱା ତାତି ସାରିଲା ପରେ ସେଥିରେ ପକାଇଲି ତେଲ। ତାପରେ ଅଟା ଆଉ ବନ୍ଧା ଯେଉଁ ଆମର ଇଏ ରଖିଥିଲି ଘାଣ୍ଟିକି, ତାକୁ ମୁଁ ପକାଇଲି। ତାପରେ ହେଇଗଲା ଆମର ଚକୁଳି, ବନ୍ଧା ଚକୁଳି ସହିତ ବନ୍ଧା ବନ୍ଧା ଭଜା। ଆଉ ତାପରେ ମୁଁ ଚାଲିଲି ନେଇକି ଖାଇବା ପାଇଁ ଆଉ ଖାଇଲି। ବହୁତ ହି ଟେଷ୍ଟି ଲାଗିଲା। ଆପଣମାନେ ବି ଦେଖନ୍ତୁ, ଗୋଟେ ଥର ବନେଇକି ବି ଦେଖାନ୍ତୁ, ବଢ଼ିଆ ଲାଗିବ। ତାପରେ ମୁଁ ଚାଲିଲି ପରିବା କଟାକଟି କରିବା ପାଇଁ, କାହିଁକି ନା ଦ୍ୱିପହରର ରୋଷେଇଟା ଷ୍ଟାର୍ଟ କରିବି। ଦେଖିବା ମୁଁ ଆଜି ରୋଷେଇ କ'ଣ ବନେଇଛି। ଅରୁଆ ଭାତ, ତା ସହିତ ଡାଲମା ନଡ଼ିଆ ପକେଇ କରିଛି। ଆଜିର ଦିନଟି ମୋର ତା କେମିତି ସହିତ କଟିଲା ବନ୍ଧା ଆପଣମାନେ ତ ତରକାରୀ, ଦେଖିଲେ। ଯଦି ମୋ ତା ଭିଡ଼ିଓଟି ସହିତ ଭଲ ଆମର ଲାଗିଥିବ, ଓଉ ଖଟା। ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଥିପାଇଁ ମୁଁ ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ।